ଆଜି ୱାକାଥନ୍ ମେନ୍ କାରଣ ହେଲା ସମସ୍ତଙ୍କୁ ଆୱେର୍ନେସ୍ କରିବା କି ଆଜି ତୁମେ ଜାଣିଛନ୍ତି ଭାରତବର୍ଷରେ ଯେଉଁ ହୃଦରୋଗର ସଂଖ୍ୟା ବଢି ବଢି ଚାଲିଛି, ତେଣୁ ସମସ୍ତଙ୍କୁ ଆୱେର୍ନେସ୍ କରିବା ଏଇ ୱାକାଥନ୍ର ମୁଖ୍ୟ ଉଦ୍ଦେଶ୍ୟ। ୱାକାଥନ୍ ଆମର ଏଇଠୁ ଉତ୍କଳ ଗ୍ୟାଲେରୀରୁ ଆରମ୍ଭ ହୋଇକି ସନ୍ସାଇନ୍ ହସ୍ପିଟାଲ ପର୍ଯ୍ୟନ୍ତ ଯିବ। ଆମର ଚିଫ୍ ଗେଷ୍ଟ ଏବେ ବହୁତ କମ୍ ସମୟ ଭିତରେ ପହଞ୍ଚିବେ, ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ହୋମ୍ ମିନିଷ୍ଟର, ଅଲଗା ମାନ୍ୟଗଣ୍ୟ ବ୍ୟକ୍ତି ବି ଏଠି ଯୋଗ ଦେବାର ଅଛି ପ୍ରୋଗ୍ରାମ। जैसे अभी जो गवर्नमेंट ऑफ इंडिया और अपना गवर्नमेंट ये जो लिया है, लोगों को हेल्दी रखना है, गांव लेवल से लेके डिस्ट्रिक्ट लेवल से लेके, जिससे हेल्थ बढ़ेगा। अभी जैसे जितना मेडिकल का ऊपर में फोकस आज तक का है, उससे शिफ्ट होके धीरे धीरे अपना पूरा कंट्री का फोकस आना चाहिए हेल्थ का ऊपर। कुछ होने के बाद में ट्रीट करने से अच्छा, कुछ होने से अवॉइड करना अच्छा है। तो उसके लिए ये वर्ल्ड हार्ट डे ये सब सेलिब्रेट करते हैं, जिसमें लोगों का जागरूकता और थोड़ा बढ़े और लोग अपना हेल्थ का ऊपर में ज्यादा कॉन्शियस रहे, उसका ऊपर काम करें। हार्ट डे सेप्टेम्बर 29 को पालन करूँ। वर्ल्ड हार्ट डे रो मुख्य लक्ष्य है हार्ट हेल्दी लाइफस्टाइल को प्रमोट करवा, जोटार कि सका वाकिंग करवा, प्राणायाम योग करवा, जंक फूड को अवॉइड करवा, निजर लाइफस्टाइल त्वरान्वित गति आणवा, ଆଉ ମିଠା କମ୍ ଖାଇବା। ଯଦି ଏଗୁଡ଼ା ସବୁ ଟିକିଏ ଆମକୁ ଅଡ଼ୁଆ ଲାଗେ, କିନ୍ତୁ ଏଇଟା ହିଁ ହିତ ହୁଏ। ଗୋଟେ କଥାରେ ଅଛି ସଂସ୍କୃତରେ, ଯତୁ ଅଗ୍ରେ ବିଷମିଭ ପରିଣାମ ଅମୃତପ୍ରମ ତତ୍ ସୁକମ ସାତ୍ତ୍ୱିକମ ପ୍ରତ୍ୟମ ଆତ୍ମବୁଦ୍ଧି ପ୍ରସାଦ ଜୀବନ। ଯେଉଁଟା ପ୍ରଥମରୁ ଟିକିଏ ଅଡ଼ୁଆ ଲାଗେ ସେଇଟା ହିଁ ଦେହ ପ୍ରତି ହିତକର ହୁଏ। ତେଣୁ ହେଲ୍ଦି ହାର୍ଟ ଲାଇଫଷ୍ଟାଇଲ୍ ଆମର ଦେହ ପାଇଁ ବହୁତ ଅଧିକ ଭଲ। ଆଉ ଏଇ ଯେଉଁ କାର୍ଡ଼ିଓଭାସ୍କୁଲାର ଡିଜିଜ୍ ଏଗେନ୍ଷ୍ଟ ଯେଉଁ ଗୋଟେ ମୁଭମେଣ୍ଟ, ଗୋଟେ ଆଜିର ଏ ମୁଭମେଣ୍ଟଟା ଖାଲି ଭାରତ ନୁହେଁ, ସାରା ବିଶ୍ୱରେ ଚାଲିଛି। ଆଉ ଏଇଟା 24 ବର୍ଷ ଭିତରେ 100ରୁ ଅଧିକା ଦେଶରେ ଏଇଟା ସ୍ପ୍ରେଡ୍ ହେଇଛି। ତେଣୁ ମୁଁ ଆଶା କରେ ଯେ ଅମ୍ରି ହସ୍ପିଟାଲ ବେଦାନ୍ତର ସହିତ ମିଶିକିରି ଆଜି ଯେଉଁ ୱାର୍ଲଡ ହେଲ୍ଥ ହାର୍ଟ ଡେ କରିବାର ପାଳନ କରିଛନ୍ତି, ସେଇଟା ସମସ୍ତଙ୍କ ପାଇଁ ଅନେକ ସୁବିଧା ଆଉ ଏ ଯେଉଁ ଜାଗୃତି ଗୋଟେ ଆଣିବ ହାର୍ଟ ଡିଜିଜ୍ ଏଗେନ୍ଷ୍ଟରେ, ଆଉ ହେଲ୍ଦି ଲାଇଫଷ୍ଟାଇଲକୁ ପ୍ରମୋଟ କରିବାରେ ବହୁତ ସାହାଯ୍ୟ କରିବ। ଆପଣମାନଙ୍କୁ ସମସ୍ତଙ୍କୁ ଆଜି ୱାର୍ଲଡ ହାର୍ଟ ଡେର ବହୁତ ବହୁତ ଶୁଭେଚ୍ଛା। ଆପଣଙ୍କ ମାଧ୍ୟମରେ ପୁରା ରାଜ୍ୟବାସୀଙ୍କୁ ଆଜି ୱାର୍ଲଡ ହାର୍ଟ ଡେର ବହୁତ ବହୁତ ଶୁଭେଚ୍ଛା। ଟୁଡେ ଇଜ୍ 29 ସେପ୍ଟେମ୍ବର ୱାର୍ଲଡ ହାର୍ଟ ଡେ। ଆଜି ପୁରା ବିଶ୍ୱରେ ଏହି ଦିବସ ପାଳନ କରାଯାଉଛି। ହାର୍ଟ ଦି ନେମ୍ ଇଟ୍ ସେଲ୍ଫ ଇଜ୍ ଭେରି ବ୍ୟୁଟିଫୁଲ। ହାର୍ଟ ଇଜ୍ ଭେରି ବ୍ୟୁଟିଫୁଲ ଅର୍ଗାନ, ଇଟ୍ ଇଜ୍ ଭେରି ସଫ୍ଟ ଅର୍ଗାନ, ଇଟ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ ଅର୍ଗାନ। ଏହି ବ୍ୟୁଟିଫୁଲ ଅର୍ଗାନ, ସଫ୍ଟ ଅର୍ଗାନ ଆଉ ଇମ୍ପୋର୍ଟାଣ୍ଟ ଅର୍ଗାନର ଯତ୍ନ ନେବା ଆମର ନିହାତି ଆବଶ୍ୟକ। ଆଜି ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏହି ହାର୍ଟର କିଭଳି ଯତ୍ନ ନେବା, ସେହି ବିଷୟରେ ଲୋକମାନଙ୍କ ମଧ୍ୟରେ ଜାଗୃତ ଆଣିବା ଏହି ଦିବସର ଉଦ୍ଦେଶ୍ୟ। ଆମର ଦୈନନ୍ଦିନ ଜୀବନଶୈଳୀରେ କିଛି ନା କିଛି ଜିନିଷ ଏମିତି ରହିଯାଉଛି ଯାହାଦ୍ୱାରା ଆମର ହାର୍ଟର ହୃଦଗତ ବହୁତ ବଢ଼ି ଚାଲିଛି, ଯେମିତି ସ୍ମୋକିଂ, ଇନ୍ଆଡିକୁଏଟ୍ ସ୍ଲିପ୍, ଷ୍ଟ୍ରେସ୍, ସେଡେଣ୍ଟ୍ରି ଲାଇଫଷ୍ଟାଇଲ୍ ଆଉ ଏକ୍ସେସିଭ୍ ଇନ୍ଟେକ୍ ଅଫ୍ ଫେଟ୍ସ, ବେସିକାଲି ସେଚୁରେଟେଡ୍ ଫେଟ୍ସ, ଏହିସବୁ ଯୋଗୁଁ ଆମର ହୃଦରୋଗର ବଢି ବଢି ଦିନକୁ ଦିନ ବଢ଼ିବାରେ ଚାଲିଛି। ଏବଂ ଏହା ବେସିକାଲି ଓଲ୍ଡ ଏଜ୍ ଛଡ଼ା ୟଙ୍ଗ ଏଜ୍ ଗ୍ରୁପ୍ରେ ମଧ୍ୟ ଏହା ଦିନକୁ ଦିନ ବଢ଼ି ଚାଲିଛି। ତେବେ ଆଜି ମୋର ଅନୁରୋଧ ରହିବ ଆପଣମାନଙ୍କୁ, ଆପଣମାନେ ଏହି ହୃଦୟ ଦିବସରେ ଏହି 5ଟି S ଟେକ୍ କେୟାର କରନ୍ତୁ, ତାର ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ନିଜର ହୃଦୟକୁ ସୁସ୍ଥ ରଖିପାରିବେ, ଯାହାଦ୍ୱାରା ଆପଣ ହୃଦଘାତରୁ ବଞ୍ଚିପାରିବେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।